ପ୍ରତାପପୁର ଗ୍ରାମରେ ସମା ଓ ତା ମା ଲେଖା ରହୁଥିଲେ। ପିଲାଟି ଦିନରୁ ସମାର ପାଠ ପଢ଼ିବାରେ ବହୁତ ଇଚ୍ଛା ଥାଏ, କିନ୍ତୁ ତା ବାପା ନଥିବାରୁ ସମା ଓ ତା ମାଆକୁ ଦୁଇ ଓଳି ଖାଇବାକୁ ଭଲରେ ମିଳୁନଥିଲା, ପାଠ ପଢ଼ିବ କ'ଣ? ସମା, ମୁଁ କାମକୁ ଯାଉଛି। ତୁ ଘରେ ସବୁ କାମ କରି ସାରି ଖାଇଦେବୁ। ହଉ, ଠିକ ଅଛି ମାମା। ସମାକୁ ଖାଇଦେବା ପାଇଁ କହି ଲେଖା କାମକୁ ବାହାରିଯାଏ ଓ ଯିବା ରାସ୍ତାରେ ଭାବୁଥାଏ, ଏଥର ପଇସା ମିଳିଲେ ସେ ସମାକୁ ବିଦ୍ୟାଳୟରେ ଆଡ଼ମିସନ୍ କରେଇଦେବ। ସମା ଘର କାମ ସାରି, ମା କଥା କହିଥିବା ଅନୁସାରେ ଖାଇସାରି ତା ସାଙ୍ଗ ରୀମା ଘରକୁ ପାଠ ପଢ଼ିବା ପାଇଁ ବାହାରିଯାଏ। ମା, ରିମା, ତୁ କ'ଣ କରୁଛୁ? କ'ଣ ପଢୁଛୁ? ମତେ ଟିକେ ପଢେଇ ଦେ ନା। ଆରେ ସାଙ୍ଗ, ତୁ ତ ବିଦ୍ୟାଳୟକୁ ଯାଉନୁ, ପାଠ ପଢିବୁ କ'ଣ ପାଇଁ? ଖାଲି କ'ଣ ବିଦ୍ୟାଳୟ ଗଲେ ପାଠ ପଢନ୍ତି? ପାଠ ତ ସବୁ କାମରେ ଲାଗେ। ଆଉ ମୁଁ ମୋ ମାଆଙ୍କୁ କହି ବିଦ୍ୟାଳୟକୁ ଏଥର ନିଶ୍ଚୟ ଯିବି। ମୁଁ ଏବେ ତତେ ପାଠ ପଢେଇ ଦେବି। ତୁ ଜାଣିଛୁ, ଏ ଫର୍ ଆପେଲ୍। ଆପେଲ୍ ମାନେ କ'ଣ କହିଲୁ? ଆପେଲ୍ ମାନେ ସେଉ। ବି ଫର୍ ବଲ୍। ବଲ୍ ମାନେ ପେଣ୍ଡୁ। ତୁ ଜାଣିଛୁ, ଆମ ଦେଶକୁ କିଏ ସ୍ୱାଧୀନ କରି? ଆମ ଦେଶ ଭାରତକୁ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନ କରିଥିଲେ। ହଉ ସାଙ୍ଗ, ଆଉ ଯାହା ଅଛି କାଲି ମୁଁ ତତେ ପଢ଼େଇ ଦେବି। ଏବେ ତୁ ତ ଘରକୁ ଯା। ଏମିତି ସମା ଓ ରମା ଦୁଇ ସାଙ୍ଗ ବହୁତ ସୁନ୍ଦରରେ ଖୁସିରେ ରୁହନ୍ତି ଓ ପରସ୍ପରକୁ ଭଲ ପାଆନ୍ତି। ସମାର ମା ଗୋଟିଏ ପକ୍ଷୀ ପାଳିଥାଏ, କିନ୍ତୁ ରମାର ମା ଗୋଟିଏ କୁକୁର ପାଳିଥାଏ। ରମା ଘରେ ଥିବା କୁକୁରଟି ସମା ଘରେ ଥିବା ପକ୍ଷୀକୁ ଖାଇଯାଏ। ମା ପୁଣି ଥରେ ଗୋଟିଏ ନୂଆ ଚଢ଼େଇ ଆଣି ରଖିଲା, କିନ୍ତୁ କ'ଣ ହେବ? ରମା ଘରର କୁକୁର ପୁଣି ଥରେ ସେଇ ଚଢ଼େଇଟିକୁ ଖାଇଗଲା ଓ ଦୁଇ ପରିବାର ମଧ୍ୟରେ କଜିଆ ବଢ଼ିବାକୁ ଲାଗିଲା। ଏବେ ସୋମା ଓ ରମା ମଧ୍ୟରେ କଥାବାର୍ତ୍ତା ହୁଏ ନାହିଁ। ଦୁଇ ସାଙ୍ଗ ବହୁତ ମନ କଷ୍ଟ କରନ୍ତି। ଦୁଇ ପରିବାରର କଜିଆ ମଧ୍ୟରେ ପିଲା ଦୁଇ ଜଣଙ୍କୁ ବହୁତ ମନ ଦୁଃଖ କରିବାକୁ ପଡ଼ିଲା। ସେଥିପାଇଁ ଆପଣ କଜିଆ କରନ୍ତୁ ନାହିଁ। ମୋର ଛୋଟ ଛୋଟ ପିଲାମାନେ, ତୁମମାନଙ୍କୁ ଗପଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।